ନିହାତି ଭାବେ ଯେଉଁ କିଛି ଦିନ ହେବ ବିବାଦ ଲାଗି ରହିଥିଲା ବାବୁସାନ ପ୍ରକୃତି ଓ ତୃପ୍ତିଙ୍କ ମଧ୍ୟରେ, ତାହା ମଧ୍ୟ ଆଜି ଯେହେତୁ ଆମେ ଯାହା ଭାବୁଥିଲୁ ଯେ ବାବୁସାନ ଆସି 9:50 ଫ୍ଲାଇଟ୍ରେ ପହଞ୍ଚିବେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଓ ସେଇ କଳ୍ପନା ଜଳ୍ପନା ଅନ୍ତ ଘଟିବ, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ବିମାନ ବନ୍ଦରରେ। କିନ୍ତୁ ତାଙ୍କ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ସେମାନଙ୍କ ଧୀରେ ଧୀରେ ଭିଡ଼ିଓ ବଢ଼ିବାରେ ଲାଗେ, ଯେଉଁ ଭିଡ଼ିଓଟି ଜାରି ହେଉଛି ତାପରେ ଫ୍ୟାନ୍ସ ମାନଙ୍କର ଭିଡ଼ିଓ ବଢ଼ିବାରେ ଲାଗିଛି। ତାଙ୍କ ସାଙ୍ଗେ ଶେଷ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଏକ ଭିଡ଼ିଓ ଜାରି ହୋଇଥିଲା ଯେ ବାବୁସାନ ଚେନ୍ନାଇ ଫ୍ଲାଇଟ୍ ଚେନ୍ନାଇ ବିମାନ ବନ୍ଦର ଅଛନ୍ତି, 9:50ରେ ଫ୍ଲାଇଟ୍ ଥିଲା, ସେ ଆସିନାହାନ୍ତି, କୁଆଡ଼େ ଗଲେ ଭାଇ? ମୋତେ ଲାଗୁଛି ବୋଧେ ଟିକେଟ୍ କ'ଣ ମିସିଂ ହେଇଛି କି ମାନେ ଫ୍ଲାଇଟ୍ ବୋଧେ ମିସିଂ ହେଇଛି, ପହଞ୍ଚିବାକୁ ସେଥିପାଇଁ ଲେଟ୍ ହେଇଛି। ତ ଆମେ ଅପେକ୍ଷା କରୁଛୁ ଯେ ଭାଇ କେତେବେଳେ ପହଞ୍ଚିବେ, ଆ ପର ଫ୍ଲାଇଟ୍ ଯଦି ପହଞ୍ଚି ପାରନ୍ତି ସେଇ ଟାଇମ୍ ଅପେକ୍ଷା କରୁଛୁ, ଓ ଦେଖାଯାଉ କେତେବେଳେ ଭାଇ ପହଞ୍ଚୁଛନ୍ତି, ଅପେକ୍ଷା କରୁଛୁ। କିନ୍ତୁ ସେ ଭିଡ଼ିଓଟି 8ଟା ପୂର୍ବରୁ ଜାରି ହୋଇଥିଲା, 8ଟା ବେଳେ ଫ୍ଲାଇଟ୍ ଥିଲା, ସେ ନିହାତି ଭାବରେ ଏଠି 9:50ରେ ପହଞ୍ଚିବା କଥା, ସେ ପହଞ୍ଚିନାହାନ୍ତି। ଆପଣ କହୁଛନ୍ତି ଭିଡ଼ିଓ ମାନେ ମିସ୍ ହେଇଛି ବୋଲି, ସିଏ ଓଡ଼ିଶା ଆସିବାକୁ ଭୟ କରୁଛନ୍ତି କି? ନା ନା ନା, ଭୟ ତ ଭୟ କାଇଁ କରିବେ, ସେ କୌଣସି ଭୁଲ କାମ କରିନାହାନ୍ତି କି ସେ କିଛି ବି କିଛି ଭୁଲ କାମ କରିନାହାନ୍ତି। ତାଙ୍କୁ ପଚାରି ଦିଆଯାଇଥିଲା, ଏବେ ସେ ବୁଝିଗଲାଣି, ଏବେ ସେ ଆସୁଛନ୍ତି। ତ ମୋତେ ଲାଗୁଛି ସେ ତାଙ୍କର ଯେଉଁ ପିଲାଟା ଥିଲା ପାଖରେ, ସେ କହୁଥିଲେ ଯେ କ'ଣ ଟିକେଟ୍ ମିସିଂ ହେଇଛି ବୋଲି, ସେଥିପାଇଁ ଆସିବା ପାଇଁ ଲେଟ୍ ହେଉଛି, ଆ ପର ଫ୍ଲାଇଟ୍ରେ ଆସିପାରନ୍ତି, ଆମେ ଟାଇମ୍ ଅପେକ୍ଷା କରିଛୁ। ନିହାତି ଭାବରେ କାଲି ଯେଉଁ ସେ ଯେଉଁ ଫିଲ୍ମ ପ୍ରମୋସନ ପାଇଁ ଯାଇଥିଲେ, ଦମନ ଫିଲ୍ମ ପ୍ରମୋସନ ପାଇଁ ସେ ଫିଲ୍ମ ସେ ମଧ୍ୟ ଯେଉଁ ଯାଇଥିଲେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯୋଗ ଦେଲେନି, ତାପରେ ମଧ୍ୟ ଯେଉଁ କାଲି ହିଁ ସେ ଫେରିଆସିଥିଲେ ତାଙ୍କ ଟିମ୍ ସହିତ, ସେ ଟିମ୍ ସହିତ ମଧ୍ୟ ଫେରିଲେନି, ହୋଟେଲକୁ ଗଲେ 10:30 ପରେ କୁଆଡ଼େ ଗାୟବ ହୋଇଗଲେ। ତାଙ୍କ ଟିମ୍ ମେମ୍ବର ତାଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କଲେ, କିନ୍ତୁ ତାପରେ ସେ ଫେରିଲେନି। ଆଉ ପଛେ କିଛି ରହସ୍ୟ ଜାଣିଛନ୍ତି କି ଆପଣ? ଏଇଟା ଗୋଟେ ତ ମନ ଖରାପ ଥିଲା, ଗୋଟେ ଲୋକର ମନ ଖରାପ ଥିଲେ କୌଣସି ଜାଗାକୁ, ଇଭେଣ୍ଟକୁ ହଉ, ଗୋଟେ ମ୍ୟାରେଜ୍ ଫଙ୍କସନ୍ ହଉ କି କୌଣସି ଗୋଟେ ପ୍ରୋଗ୍ରାମ୍ ହଉ, ଯିବାକୁ ଇଚ୍ଛା ହୁଏନି। ସେଥିପାଇଁ ଭାଇଙ୍କର ମନ ଖରାପ ଥିଲା ଯେ ଓଡ଼ିଶାବାସୀ ସମସ୍ତେ ଏମିତି ଭୁଲ ଭାଲ ନ୍ୟୁଜ୍ ପୋଷ୍ଟ କରୁଛନ୍ତି, ଏମିତି ଟ୍ରୋଲ୍ କରୁଛନ୍ତି, ସାରା ଓଡ଼ିଆ ସାରା ଓଲିଉଡ଼ ମାନେ ସବୁ ହେଟର୍ସ ମାନେ ମାନେ ପୋଷ୍ଟ କରିକିରି ଖରାପ ଖରାପ କରୁଛନ୍ତି। ତ ଭାଇଙ୍କର ମନ ଖରାପ ଥିଲା, ସେଥିପାଇଁ ସେ ପ୍ରୋଗ୍ରାମ୍କୁ ଯେଉଁ ଆମର ଡମନ ପ୍ରମୋସନ୍ ହେଉଥିଲା ଚେନ୍ନାଇରେ, ସେ ଜାଗାକୁ ପହଞ୍ଚିବା ପାଇଁ ମାନେ ନିଜ ଇଚ୍ଛାକୁ ମନା କଲେ, ମାନେ ଆସିପାରିଲେ ନାହିଁ ସେ। ନିହାତି ଭାବରେ ତାପରେ ଯେଉଁ ତାଙ୍କ ପତ୍ନୀ ତୃପ୍ତି ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଅଛନ୍ତି, ତାଙ୍କ ମା ମଧ୍ୟ କହୁଛନ୍ତି ସେ ଲକଡାଉନରେ କିଛି କୁସଙ୍ଗରେ ପରି ବିଗିଡ଼ି ଯାଇଥିଲେ, ଏଥିରେ ଆପଣଙ୍କ ମତ କ'ଣ ରହୁଛି? ସେଇଟା ତ ଆମେ ଅଲରେଡ଼ି ତୃପ୍ତି ଭାଉଜଙ୍କ ସପୋର୍ଟ ନେବୁ, ସେ ଯାହା ତାଙ୍କ ସ୍ତ୍ରୀ ସେ ପାଖ ସବୁବେଳେ ପାଖରେ ରୁହନ୍ତି, କାହିଁକିନା ସିଏ ଯାହା କହିବେ ସତ୍ୟତା କହିବେ, ସିଏ ଗୋଟେ ନାରୀ ନିଜର ସ୍ତ୍ରୀ, ଯେ ସେ ଯାହା କହି ସତ୍ୟତା ଅଛି କି ମିଥ୍ୟା ଅଛି ଆମେ ଜାଣିନାହୁଁ, ସେ ନିଜ ସ୍ତ୍ରୀ କହିଲେ ମାନେ ସେଇଟା ମାନେ ସତ୍ୟତା କଥା ମାନେ ଉଚ୍ଚାରଣ ହେଉଛି। ତ ଭାଇଙ୍କ ମୁହଁରୁ ଜଣାପଡ଼ିଲେ କାଲି ଡାକିଛନ୍ତି ଭାଇ, ଯେ ସବୁ ଗଣମାଧ୍ୟମ ଆସିବେ ସମସ୍ତେ ଡାକିଦେବ 4ଟା ବେଳ ଟାଇମ୍ରେ କାଲି ଆସନ୍ତାକାଲି କହିଛନ୍ତି। ତ ଆପଣମାନେ କାଲି ଯିବେ ସତ୍ୟତା ପାଇଯିବେ, ବାବୁସାନଙ୍କ ପାଖରୁ ବାଇଟ୍ ନେଲା ପରେ ଆପଣମାନେ ସତ୍ୟତା ପାଇଯିବେ କ'ଣ ଘଟଣା ସବୁ। ନିହାତି ଭାବେ ଆପଣ ଯେଉଁ ଫ୍ୟାନ୍ସମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ କହୁଛନ୍ତି କି ଯେଉଁ ତାଙ୍କ ପତ୍ନୀ ଅଛନ୍ତି, ତୃପ୍ତି ରହିଛନ୍ତି, ତାଙ୍କ ଆଲିଗେସନ୍ ଯେଉଁ ଆଣୁଛନ୍ତି ଯେ ତାଙ୍କ ବାବୁସାନଙ୍କ ପ୍ରକୃତିକ ସମ୍ପର୍କ ସତ ବୋଲି, ଏବଂ ତାଙ୍କ କହୁଛନ୍ତି ଯେହେତୁ ତାଙ୍କ ପତ୍ନୀ, ତାହା ମଧ୍ୟ ସତ ହୋଇପାରେ, କିନ୍ତୁ ସେ ମଧ୍ୟ ବାବୁସାନଙ୍କ ସପକ୍ଷରେ ନାହାନ୍ତି। ନିହାତି ଭାବରେ ଆସନ୍ତାକାଲି ରହିଛି, କାଲି ଆସନ୍ତାକାଲି ସମସ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ମଧ୍ୟ ଫ୍ୟାନ୍ସମାନେ କହୁଛନ୍ତି। ଆମ ସହ ଅନ୍ୟ ଜଣେ ଫ୍ୟାନ୍ସ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେପରି ଭାବରେ ଆଜି ଆସିବାର ଥିଲା ଫ୍ଲାଇଟ୍ରେ 8:50 ସେଠୁ ବାହାରିକି ଏଠି 9:50ରେ ପହଞ୍ଚିବାର ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ, କିନ୍ତୁ ଟାଇମ୍ ଧୀରେ ଧୀରେ ଗଡ଼ିବାରେ ଲାଗିଛି, ଫ୍ୟାନ୍ସ ମଧ୍ୟ ଭିଡ଼ ଜମୁଛି, କିନ୍ତୁ ସେ ଆସୁନାହାନ୍ତି, କ'ଣ ରହସ୍ୟ ରହିଛି କି? ଓଡ଼ିଶା ଆସିବାକୁ ଭୟ କରୁଛନ୍ତି କି ବାବୁସାନ ମହାନ୍ତି? ନାଇଁ, ଭୟରେ ସେଥିରେ କିଛି କଥା ନାହିଁ, ଆମକୁ ତ ଭାଇ ଜଣେଇଥିଲେ ଯେ ଭାଇ ଆସିକି ପହଞ୍ଚିବେ ବୋଲି, କ'ଣ ପାଇଁ ଆସିନାହାନ୍ତି? ନେକ୍ସଟ ଫ୍ଲାଇଟ୍କୁ ଅପେକ୍ଷା କରୁଛୁ, କାଳେ ଟିକେଟ୍ ଡିଲେ ଫିଲେ ହେଇଥିବ କି କ'ଣ ହେଇଥିବ। ନେକ୍ସଟ ଚେନ୍ନାଇରେ କୌଣସି ଫ୍ଲାଇଟ୍ ନାହିଁ ଏବେ, ତେବେ କାଲି ଆସିପାରନ୍ତି, କାଲି ସକାଳ ଫ୍ଲାଇଟ୍ରେ ଆସିପାରନ୍ତି, କିନ୍ତୁ ଭାଇ ତ ମୁଁ ଜଣେଇଥିଲେ ଯେ ରାତି ଆସି ପହଞ୍ଚିବ, ଯାହା ହେବ ରାତି ହେଲେ କି କାଲି ସକାଳ ହେଲେ ଜଣାପଡ଼ିବ କ'ଣ ପାଇଁ ଆସିନାହାନ୍ତି, କିଛି ଅସୁବିଧା କି କ'ଣ ଟ୍ରବୁଲ ସବୁ କାଲି। ନିହାତି, ଆପଣଙ୍କୁ ଜଣାଇଥିଲେ କି ଆଜି ଆସିବେ ବୋଲି, ଗତକାଲି ମଧ୍ୟ ସେ ଦମନ ଯେଉଁ ଫିଲ୍ମ ପ୍ରମୋସନ୍ ଯାଇଥିଲେ, ତା ସେଟ୍ଟି ମଧ୍ୟ କାଲି ଫେରିଛି, ସେ ଯେଉଁ ରହିଥିଲା ତାଙ୍କ ଯେଉଁ ପ୍ରୋଗ୍ରାମ୍ ରହିଥିଲା ସେଠି ମଧ୍ୟ ସେ ଯୋଗ ଦେଇନାହାନ୍ତି, ଯେଉଁ ଆସନ୍ତାକାଲି ଯେଉଁ ଗତକାଲି ରାତି 10:00 ସମୟରେ ମଧ୍ୟ ସେ ହୋଟେଲରୁ ଚେକ୍ ଆଉଟ୍ କରିଛନ୍ତି ଓ ତାଙ୍କ ଟିମ୍ ସହିତ ମଧ୍ୟ ଯୋଗାଯୋଗ କରିଥିଲେ କି ଫେରିବା ପାଇଁ, ସେ ମଧ୍ୟ ଫେରି ନାହାନ୍ତି, ଆ ପଛ କି ରହସ୍ୟ ରହିଛି କି? ନାଇଁ, ରହସ୍ୟ ତ କିଛି ନାହିଁ, ସେଇଟା ଭାଇ ଆସିଲେ ସତ୍ୟାସତ୍ୟ ଜଣାପଡ଼ିବ, କିନ୍ତୁ ଭାଇ ଦେଖିଲେ ଓଡ଼ିଶାବାସୀଙ୍କର ପ୍ରତିକ୍ରିୟା ଇଏ ସିଏ ଦେଖି ଭାଇ ଟିକିଏ ନର୍ଭସ୍ ହେଇଯାଇଥିବେ, ଆଉ ସେ ଯେଉଁଠି ଅଲିଉଡ଼ ସୁପରଷ୍ଟାର ସିଏ ଟିକିଏ ଆସିବାକୁ ନିଜର ଗୋଟେ ମାନେ ଗୋଟେ ଶୁଭ ସମୟ ଦେଖୁଥିବେ, ସେଇ ସମୟରେ ଆସିକି ଭାଇ ପହଞ୍ଚିବେ।
निहत हेबर तापर मध्य जो जो रही कि पत्नी प्रति आलिगेसन आणुंच माँ मध्य कहते कि से मध्य जो लॉकडाउन समय कुसंग पड़ी निहत भाव कुपथ को जाइए बोली पत्नी आलिगेसन आंकर आ प्रकृति किसी संपर्क थी आगुरी से भाव में झगड़ा आपत जेहतु अति क्लोज आप फैन्स से आपसे किसी कही कि नहीं सेटा तो फैमिली मैटर आम जानू से विशेष किसी किंतु आम ये कह तृप्ति बाबू सपोर्ट नबू कारण सी जोड़ी पत्नी निकटतर से ही सब सत्य सत्य जानते ना जो प्रूफ प्रूफ सह कौन आम एमती ये करूँ जनईदेबू जे गणमाध्यम को ये भूल कार ठीक कार आम तृप्ति मैडम को सपोर्ट नबू आउ आम चाहबू पुराणा बाबूसा नाम पाक पुणी फेरी आस निहत भाव में जो खारवाड़ थाना लिखित अभियोग तीन दिन मध्य समन जारी करा से पक्ष रखत आज जो रही प्रकृति मिश्रण जो पक्ष रखिंट और ताक जेरा कराखापाखि पचास टी प्रश्न कि आज पहुँच ना तृप्ति से जाना और जो प्रकृति मिश्र रही से जेरा होना निहत भाव आज आप सूचना देते कि से फेरिए से भावुंत कि भावुन चकमा देदेले समस्त फैन्स और गणमाध्यम प्रतिनिधि मानक जो भिड जारी कर अपराजिता मैम कल कही आसिकी चार्टा पांचटा सुधा सन्ध्या बेल सुधा पहुँची गले से सब सत्य सत्य सब जनापड़ कारण आज जो भावुसन आसी ना कौन हो रे मानने डिले कि आमर फ्लाइट टिकेट मिल नथिबो से कौन असुविधा से बाबूसान भाई आइले ही जानपरिवे ना से आसिले सब सत्य सत्य जनईदेवे निहत भाव में आप जो प्रतिक्रिया शुणुते फैंस मान प्रतिक्रिया शुणुते जो आलिगेसन आणुंच जो तृप्ति जो आलिगेसन आणुंच कि बाबूसान और प्रकृति किसी संपर्क रही है बाबूसान आसला बस समझ सत्य सत्य जना पड़ और जो रहस्य रही उन्मोचन हम भुवनेश्वर कैमेरा पर्सन हेमंत सहित अभिनय आयत नायक रिपोर्ट अर्गस न्यूज़।